କରୁଛୁ ସରକାରଙ୍କ ନିକଟରେ ଆଠ ଦଫା ଦାବି। ସେଇ ଆଠ ଦଫା ଦାବି ଭିତରେ ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରିବା। ଦୀର୍ଘ ଦିନ ଧରି ଆମେ ଆସିକିରି 75 ମସିହାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମକୁ ସରକାରୀ ମାନ୍ୟତା ଦେଉନାହାନ୍ତି। ସେଥି ଏହାଠାରୁ ଭଳି ଆଉ କ୍ଷୋଭର କଥା କିଛି ନାହିଁ। ଅନ୍ୟ ଅନ୍ୟ ସରକାର ସବୁଆଡ଼େ ପ୍ରାୟ କରିଗଲେଣି, ସମସ୍ତେ ସରକାରୀ ମାନ୍ୟତା ଦେଲେଣି, ସରକାରଙ୍କର ଯେତେକ ସୁବିଧା ସୁଯୋଗ ସେମାନେ ମଧ୍ୟ ସମସ୍ତେ ପାଇ ସାରିଲେଣି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଏହା ଯେ ଆମ ଓଡ଼ିଶା ସରକାର ଏଥିପ୍ରତି ଭୃକ୍ଷେପ କରୁନାହାନ୍ତି, କର୍ଣ୍ଣପାତ ମଧ୍ୟ କରୁନାହାନ୍ତି। ଆଜିକି ଆମେ ସେଇ ପାଇଁ ଆଜି ଏଇଠାରେ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ 21 ତାରିଖରୁ ଆସିକିରି ଆଜି 28 ତାରିଖ ହେଲା, ଦୀର୍ଘ 8 ଦିନ କାଳ ଆମେ ବସିଲୁଣି। କୌଣସି ପ୍ରକାର ପ୍ରତିଶ୍ରୁତି ବା ତାଙ୍କଠାରୁ କିଛି ଉତ୍ତର ଆସିପାରୁନାହିଁ। ଆଗାମୀ ଦିନରେ ଏଇ ଲଢ଼େଇ ଚାଲିଛି, ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ସେ ଆମର ଦାବିକୁ ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ, ଏହା ଆମର ଦୃଢ଼ ସଂକଳ୍ପବଦ୍ଧ। ଟାଙ୍ଗୀ ବ୍ଲକର ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ସଂଗଠିତ ହେଇଛି, ମୁଁ ଆଜି ତାଙ୍କ ପାଖରେ ନେତୃତ୍ୱ ନେଉଛି। ଆଜି ଆମର ଏ ଆନ୍ଦୋଳନ ଦୀର୍ଘ 7 ଦିନରେ ପହଞ୍ଚିଲାଣି 21 ତାରିଖ ପାଖରୁ। ତେଣୁ ସରକାରଙ୍କର ଏ କୁମ୍ଭକର୍ଣ୍ଣ ନିଦା ଭାଙ୍ଗୁନାହିଁ, ନିଦ ଭାଙ୍ଗିବା ପାଇଁ ଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ସ୍ଲୋଗାନ ଚାଲିଛି, ଏ ସ୍ୱର ଉଠିଛି, ଏ ସ୍ୱର ବନ୍ଦ ହେବ ସେତିକି ବେଳେ ଯେତେବେଳେ ସରକାର ଆମମାନଙ୍କର ଦାବି ପୂରଣ କରିବେ। କାରଣ ଆମେ କିଛି ଅନ୍ୟାୟର ଦାବି କରିନାହୁଁ, ନ୍ୟାଯ୍ୟ ଦାବି ତାଙ୍କ ପାଖରେ ଉପସ୍ଥାପନ କରୁଛୁ। ଦୀର୍ଘ 40 ବର୍ଷ ହେଲା ତାଙ୍କର ସମସ୍ତ କାମକୁ ଆମେ ସୁଚାରୁ ରୂପେ ପାଳନ କରିଆସୁଛୁ, ହେଲେ ସରକାର ବୈମାତୃକ ମନୋଭାବ ନେଇ ରାଜ୍ୟକୁ ଦୋଷ ଦେଉଛନ୍ତି ଆଉ ରାଜ୍ୟ କେନ୍ଦ୍ରକୁ ଦୋଷ ଦେଉଛୁ। ଆମେ କେନ୍ଦ୍ର ଜାଣୁ ନା ରାଜ୍ୟ ଜାଣୁ ନା, ଆମେ ଦୁଇଜଣଙ୍କର ଉଭୟଙ୍କର କାମ କରୁଛୁ। ରାଜ୍ୟ ଆମକୁ ନିଯୁକ୍ତି ଦେଇଛି, ରାଜ୍ୟ ମଧ୍ୟ ଆମକୁ ଚାକିରିରୁ କାଢ଼ି ଦେଉଛି। ତେଣୁ ରାଜ୍ୟ ଆଉ କେନ୍ଦ୍ର ଭିତରେ ଆମେ କିଛି ତଫାତ୍ ଦେଖୁନୁ। ତେଣୁ ଆମର ଗୋଟିଏ ଦାବି, ଆମର ନ୍ୟାଯ୍ୟ ଦାବି ସରକାର ଶୀଘ୍ର ପୂରଣ କରନ୍ତୁ ଆଉ ଆମେ ଆମ ପିଲାମାନଙ୍କ ପାଖକୁ ଫେରିଯାଉ, ଯେଉଁଫଳରେ କି ପିଲାମାନେ ଆଜି ପାଠପଢ଼ାରୁ ବିଚ୍ୟୁତ ହେଲେଣି। ବାପା ମାଆ ମାନେ ଆସି କହୁଛନ୍ତି ଦିଦି ଆଉ କେଉଁ ଦିନ ଖୋଲିବ, ଆମେ ପିଲାମାନେ ବି ପଚାରୁଛନ୍ତି ଦିଦି ଆମେ କ'ଣ ଆଉ ଅଙ୍ଗନବାଡ଼ି ଯିବୁନୁ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଆମକୁ, କାରଣ ପିଲାଙ୍କ ସହିତ ଆମେ ଏତେ ଆଟାଚମେଣ୍ଟ ହୋଇସାରିଛୁ, ଲୋକମାନଙ୍କ ସହିତ ଏତେ ଆଟାଚମେଣ୍ଟ ହୋଇଯାଇଛୁ, ଆମେ ସିନା ବସିଛୁ କାର୍ଯ୍ୟ ବନ୍ଦ କରି ମନ କିନ୍ତୁ ଭଲ ନାହିଁ, କାରଣ ଆମ ପିଲାମାନଙ୍କୁ ଆମେ ଦେଖିପାରୁନୁ, ତାଙ୍କ ପାଖରେ ବସିପାରୁନୁ। ତେଣୁ ସରକାରଙ୍କୁ ଆଜି ନିବେଦନ, ଯଥାଶୀଘ୍ର ଆମର ଇଏ ନ୍ୟାଯ୍ୟ ଦାବିକୁ ପୂରଣ କରି ଆମକୁ ପ୍ରତିଶ୍ରୁତି ବ୍ୟତୀତ କାର୍ଯ୍ୟକାରୀ କରି ଆମକୁ ଚିଠି ପଠାଇଦେଲେ ଆମେ ଆମ ଏ ଆନ୍ଦୋଳନ ବନ୍ଦ କରି ଆମେ ଆମ କର୍ମକ୍ଷେତ୍ରକୁ ଫେରିଯିବୁ। ଆଜି ଅଙ୍ଗନବାଡ଼ିର ସମସ୍ତ କର୍ମଚାରୀମାନେ ଯେଉଁ ଦାବି ରଖିଛନ୍ତି, ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର ସମସ୍ତ ଦାବି ଯୁକ୍ତିଯୁକ୍ତ। ପ୍ରଥମତଃ ଆମ ଦେଶର ଭବିଷ୍ୟତମାନଙ୍କର ମୂଳଦୁଆ ଯେଉଁ ଶିଶୁମାନଙ୍କ ଉପରେ ପଡ଼େ, ଏ ଶିଶୁମାନଙ୍କର ମୂଳଦୁଆ ଏଇମାନଙ୍କ ଦ୍ୱାରା ପଡ଼ୁଛି। ତେଣୁ ଆଙ୍କୁ ସର୍ବପ୍ରଥମ ଆଙ୍କର ଦାବି ଯେଉଁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ତାକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି। ମୁଁ ଏବଂ ମୋ ସଂଗଠନ, ମୋ ଦଳ ତାକୁ ସମର୍ଥନ କରୁଛି ଏବଂ ଆମେ ପ୍ରତିଶ୍ରୁତି ଦେଇଛୁ ଏ ବାବଦରେ ରାଜ୍ୟ ସରକାରଙ୍କ ପାଖରେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଏବଂ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ। ଏ ଆଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ଆମ ଦ୍ୱାରା ଯାହା ସମ୍ଭବ ହୋଇପାରିବ ତାକୁ ଆମେ କରିବୁ।